ବର୍ତ୍ତମାନ ଆମେ ରହିଛୁ ଗାନ୍ଧୀନଗର ଛକ, ବ୍ରହ୍ମପୁରର ଗାନ୍ଧୀନଗର ଛକ ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର କର୍ମକର୍ତ୍ତାମାନେ ଆସିକି ସତ୍ୟାଗ୍ରହରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ କିଛି ଘଣ୍ଟା ହେଲା ସତ୍ୟାଗ୍ରହରେ ବସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେଉଁ କର୍ମୀଙ୍କ କଥା କହିବା, ସ୍ଥାନୀୟ ନେତୃବୃନ୍ଦଙ୍କ କଥା କହିବା, ସମସ୍ତେ ଏଠି ଆସିକି ବସିଛନ୍ତି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆସିକି ସତ୍ୟାଗ୍ରହରେ ବସିଛନ୍ତି, ଗୋଟେ ପଟେ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳୁଛି, ବେଶ୍ ଜାକଜକମରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳୁଛି, ପୁରୀ ଜଗନ୍ନାଥ ଧାମରୁ ପ୍ରତିଷ୍ଠା ଦିବସ ହେଉଛି, ଆପଣମାନେ ଏଠି ସତ୍ୟାଗ୍ରହ ବସିଛନ୍ତି, କ'ଣ କହିବେ? ଆଜି ସତ୍ୟାଗ୍ରହ ଏଥିପାଇଁ, ଜଗନ୍ନାଥ ମନ୍ଦିର ଜମି ବିକିଥିବା ନବୀନ ସରକାର, ଜଗନ୍ନାଥଙ୍କର ଦାରୁ ବିକିଥିବା ଜମିନ ସରକାର ନବୀନ ସରକାର ଆଜି ଜଗନ୍ନାଥ ପାଖରେ ଶରଣାଗତ ହୋଇକିରି ଜଗନ୍ନାଥଙ୍କ ପାଖରେ ଆଜି ତାଙ୍କର ଅଧିବେଶନ କରୁଛନ୍ତି, ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ସେ ଆଜି କ'ଣ କହିବେ ମୁଁ ଜାଣିପାରୁନି, ଆଜି କ'ଣ କହିବେ ନା ଓଡ଼ିଶାରେ ଚାଷୀର ମଣ୍ଡି ଖୋଲାଇନି କହିବେ, ନା ଓଡ଼ିଶାରେ ଡାକ୍ତର ନାହାନ୍ତି ବୋଲି କହିବେ, ନା ଓଡ଼ିଶାରେ ଆମର ମନ୍ତ୍ରୀମାନେ ଛାତ୍ରୀମାନଙ୍କୁ ରେପ୍ କରୁଥିଲେ କହିବେ, ନା ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତ ଆମର ମନ୍ତ୍ରୀ ଏମ୍ଏଲ୍ଏ ମାନେ ଅଛନ୍ତି ତାହା ପ୍ରକାଶ କରିବେ କି? ଆଜି ଯଦି ତାହା ପ୍ରକାଶ କରିବେ ବୋଲେ ଆମେ ଭାବିବେ ଆଜି ନବୀନ ସରକାର ଭଲ କଥାରେ କହିଛନ୍ତି। କରିବେ କ'ଣ? ଆମର ତ ପ୍ରଧାନମନ୍ତ୍ରୀଙ୍କର ଘର ଯୋଜନା, ତାଙ୍କ ଓଡ଼ିଶା ନବୀନ ନିବାସ କହୁଛନ୍ତି, ଆମର ତ ଯାହା ଦିଆହେଉଛି ଆମ ନାଁରେ କେନ୍ଦ୍ର ସରକାର ଶାସନ, କେନ୍ଦ୍ର ସରକାର ଯାହା ଯୋଜନା ତାଙ୍କେ ଖାଲି ଷ୍ଟାମ୍ପ ମାରୁଛନ୍ତି। ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା ଯଦି ଅନ୍ତର୍ଭୁକ୍ତ ହୋଇଥାନ୍ତା ତାହେଲେ ଓଡ଼ିଶାବାସୀ ସାରା ଭାରତବର୍ଷରେ ଯାଇକି ଚିକିତ୍ସା ହେଇକି ବଞ୍ଚିତ ହୋଇପାରିଥାନ୍ତେ। ଆଜି ସେଇ ଏହା ନ କରିକିରି ଓଡ଼ିଶାବାସୀଙ୍କୁ, ଆମେ ଓଡ଼ିଶାବାସୀ ଭୁଆ ବୁଲାଉଛନ୍ତି, ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି, ତାର ବିରୋଧରେ ଆଜି ଆମେ ପ୍ରତିବାଦ। ଆଜ୍ଞା, କ'ଣ କହିବେ ଆଜି? ଦେଖନ୍ତୁ, ସତ୍ୟାଗ୍ରହ ଏଥିପାଇଁ ଆମେ କରୁଛୁ ଯେ ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, କାହିଁ ଜନସାଧାରଣ ଜାଣିପାରୁନାହାନ୍ତି ଯେ ଏଇ ଯେଉଁ ନବୀନ ସରକାର କ'ଣ କରୁଛି। ପୁରୀରୁ ଯେଉଁ ଜଗନ୍ନାଥଙ୍କର ଆରମ୍ଭ କରୁଛନ୍ତି, ଜଗନ୍ନାଥ ଜାଗାରୁ ଯେଉଁଠି ଜଗନ୍ନାଥ ନିଶ୍ଚିତ ଭାବେ ଦେଖୁଛି, ସିଏ ତା'ର ଆସେସ୍ କରୁଛି, ନିଶ୍ଚିତ ଭାବେ ଜଗନ୍ନାଥ କେବେ ହେଲେ ମାଫ୍ କରିବ ନାହିଁ। କାରଣ ଦେଖନ୍ତୁ, ଏଇଠି ନାରୀ ସୁରକ୍ଷିତ ନୁହେଁ, ନାରୀମାନଙ୍କୁ ଯଦି ରେପ୍ ହେଉଛି କି କୃଷକ ସୁରକ୍ଷିତ ନୁହେଁ, ଯଦି କୌଣସି ରୋଗୀ ଆମର ଏଇଠି ସୁରକ୍ଷିତ ନୁହଁ, ଆୟୁଷ୍ମାନ ଭାରତ ଯୋଜନାକୁ ହାଇଜାକ୍ କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ତାକୁ ଯେଉଁଟା କରାହେଉଛି ସେଥିରେ ପ୍ରକୃତରେ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ମାଧୁରୀ, ଯେ ଯେଉଁଭଳି ଭାବରେ ସେମାନେ ମଧ୍ୟ ସତ୍ୟାଗ୍ରହରେ ସାମିଲ ଅଛନ୍ତି। ଆଜ୍ଞା, ସତ୍ୟାଗ୍ରହରେ ସାମିଲ ଅଛନ୍ତି, ବସିଛନ୍ତି ପୁରା ଦୀର୍ଘ ଘଣ୍ଟା ଧରିକି, କ'ଣ କହିବେ? ଆଜି ବାସ୍ତବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏହି ସତ୍ୟାଗ୍ରହ ଆୟୋଜନ କରୁଛି। ସାଧାରଣ ଲୋକଙ୍କ ମନରେ ଆଜି ଗୋଟିଏ କଥା ଆସୁଛି ଯେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନରେ ଆଜି ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ ସଦୃଶ ହୋଇଯାଇଛି। ଏ ରାଜ୍ୟରେ ଆଜି ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିପନ୍ନ ଅଛନ୍ତି। ଏଇଠି ନା ନିର୍ବାଚିତ ପ୍ରତିନିଧିର କୌଣସି ମୂଲ୍ୟ ଅଛି, ନା ସାଧାରଣ ଜନତାର କଥାକୁ ଶୁଣିବା ପାଇଁ ଏଇଠି କେହି ଅଛନ୍ତି। ଆଜି ସାରା ରାଜ୍ୟର ମନ୍ତ୍ରୀ ବିଧାୟକ ସମସ୍ତେ ବା ଡେରା ପକାଇଛନ୍ତି, ନା ଡେରା ପକାଇଛନ୍ତି ମାନେ କ'ଣ, ଗୋଟେ କଠପୁତଳି ଟାଇପ୍ର ସେମାନଙ୍କର ଭୂମିକା ଅଛି। ଲୋକ ନା ତାଙ୍କ ପାଖକୁ ଯାଇପାରୁଛନ୍ତି, ନା ନିଜର ଗୁହାରୀ କହିପାରୁଛନ୍ତି, ସବୁ କଥା ଆଜି ଏଠି ପ୍ରଶାସନ କରୁଛି ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିପନ୍ନ ଅଛି ଆଜି ଓଡ଼ିଶାରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ଭାବନା ଅଛି ତାକୁ ପ୍ରକଟ କରିବା ପାଇଁ ବିଜୁ ଜନତା ଦଳକୁ ବି ଚେତେଇ ଦେଉଛି ଯେ ତୁମର ପ୍ରତିଷ୍ଠା ଦିବସରେ ଆମେ ସତ୍ୟାଗ୍ରହ କରି ଏଠି ବସିଛୁ, ଆଉ ଦେଖ ଆଜି ଲୋକ ତୁମକୁ କ'ଣ କହୁଛନ୍ତି। ଆପଣ ଶୁଣୁଥିଲେ ଯେ ଯେମିତିକି ଆଉ କିଛି କର୍ମୀ ମଧ୍ୟ ଅଛନ୍ତି, ଆଜ୍ଞା, ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି, ଗୋଟେ ପଟେ ପ୍ରତିଷ୍ଠା ଦିବସ ଚାଲିଛି, ଜଗନ୍ନାଥ ଧାମରୁ ପ୍ରତିଷ୍ଠା ଦିବସ କରୁଛି ବିଜେଡ଼ି, ଏପଟେ ଆପଣ ସତ୍ୟାଗ୍ରହରେ ବସିଛନ୍ତି, ଏ ସତ୍ୟାଗ୍ରହର ଆଭିମୁଖ୍ୟ ଗୋଟିଏ ପଟେ, ଅନ୍ୟ ପଟେ ସେ କହୁଛନ୍ତି ଯେ ବିକାଶର କଥା, ଆପଣ କ'ଣ କହିବେ? 25 ବର୍ଷର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ଆମକୁ ଲାଜ ଲାଗିଲା, ତ ସେଥିପାଇଁ ଆମେ ସତ୍ୟାଗ୍ରହରେ ବସିଛୁ। ହେଲେ କାହିଁକି ଲାଜ ଲାଗିଲା? କାହିଁକି ନା ଏମିତି ଗୋଟେ ସରକାର ଯିଏ ନାରୀ ହତ୍ୟାକାରୀ, ନାରୀ ଧର୍ଷଣକାରୀ, ସାଧାରଣ ଜନତାଙ୍କୁ ମାନେ ଜେଲ୍ରେ ମାରୁଛି, ହେଲା କି ତାଙ୍କର ପର୍ଦ୍ଦାଫାସ ହେଇଛି ବୋଲି ଜେଲ୍ରେ ମାରୁଛି, ଯିଏ ନାଗ ଫାସରେ ପଡ଼ିଛି, ଯିଏ ମମିତା ମେହରଠୁ ଆରମ୍ଭ କରି ଇତିଶ୍ରୀ, ବେବିନା, ମାଧବୀ, ଲତା ପଡ଼ିଆ ମାନେ ନାରୀ ହତ୍ୟାମାନଙ୍କର ରେ ନେତାମାନେ ସାମିଲ ଅଛନ୍ତି, ମନ୍ତ୍ରୀମାନେ ସମସ୍ତେ ଶୁଣନ୍ତୁ ସାମିଲ ଅଛନ୍ତି। ଆହୁରି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟ୍ କରିକିରି, ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ କରିକିରି, ଜଗନ୍ନାଥଙ୍କୁ ଭୋକରେ ରଖିକିରି ଯେଉଁ ଦଳ ନିର୍ଲଜ ଭଳିଆ ପୁରୀରେ ଆଉଥରେ ପ୍ରତିଷ୍ଠା ଦିବସ ପାଳନ କରୁଛି, ଆମକୁ ଲାଜ ଲାଗିବନି? ଆମେ କ'ଣ ଓଡ଼ିଆ ଲୋକ ନୁହଁ? ଆମେ ସେଟା ଭାରତୀୟ ଜନତା ପାର୍ଟିର, ସେଟା ଛାଡ଼ି ଦିଅନ୍ତୁ ରାଜନୀତି, ସାଧାରଣ ଲୋକ ହିସାବରେ ଆମକୁ ଲାଜ ଲାଗିଲା, ତେଣୁ ସତ୍ୟାଗ୍ରହରେ ଆମେ ଆସି ବସିଛୁ। ନିହାତି, ଯେମିତିକି ବିଜେପିର କର୍ମକର୍ତ୍ତା କଥା କହିବା, ନେତୃବୃନ୍ଦ ମଧ୍ୟ ସମସ୍ତେ ଆସିକି ଗାନ୍ଧୀନଗର ଗାନ୍ଧୀ ମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛନ୍ତି।